ଅପରାଜିତା ଷଡ଼ଙ୍ଗୀ ବଡ଼ ନା ମାନ୍ୟବର ବାଚସ୍ପତି ମହୋଦୟ ବଡ଼? ଲୋକ ପ୍ରଶ୍ନ ପଚାରିଛନ୍ତି। ଅପରାଜିତା ଷଡ଼ଙ୍ଗୀ ଜଣେ ସାଂସଦ। ସିଏ ଥିବା ସମୟରେ ବାଚସ୍ପତିଙ୍କୁ ଯେଉଁଭଳି ଭାବରେ ତାଙ୍କର ସପୋର୍ଟର୍ସ ମାନେ ଠେଲିଲେ, ମାନ୍ୟବର ବାଚସ୍ପତି ମହୋଦୟା ମିଟିଂ ମଝିରେ ଅପମାନିତ ହେଲେ, ଲୋକ ହସା ହେଲେ, ହୁଏତ ସୁରମା ପାଢ଼ୀଙ୍କୁ ବ୍ୟକ୍ତିଗତ ଭାବରେ ଖରାପ ଲାଗିନଥାଏ, କିନ୍ତୁ ମାନ୍ୟବର ବାଚସ୍ପତି ହିସାବରେ ଆମକୁ ଦୁଃଖ ଲାଗିଲା, ଆମକୁ ଖରାପ ଲାଗିଲା। କାରଣ ସେ ପଦବୀର ନିଜସ୍ୱ ପଦମର୍ଯ୍ୟାଦା ରହିଛି। ଆଗାମୀ ସମୟରେ ଏଇଭଳି ଯଦି ପଦପଦବୀର ପଦମର୍ଯ୍ୟାଦାକୁ ଏମାନେ ହନନ କରନ୍ତି, କ୍ଷୁଣ୍ଣ କରନ୍ତି, ବିଜୁ ଜନତା ଦଳ ତିଳେ ହେଲେ ସହ୍ୟ କରିବନି କି ଓଡ଼ିଶାର ଶିକ୍ଷିତ ଯୁବଗୋଷ୍ଠୀ ତିଳେ ହେଲେ ସହ୍ୟ କରିବେନି। ଆମେ ଜାଣିଛୁ, ଭାରତୀୟ ଜନତା ପାର୍ଟି ପାଇଁ ସମ୍ବିଧାନ କିଛି ନୁହେଁ। ମାନେ ସମ୍ବିଧାନକୁ ମାନନ୍ତିନି। କିନ୍ତୁ ଆମେ ସମ୍ବିଧାନକୁ ମାନୁ। ଆମ ନେତା ନବୀନ ପଟ୍ଟନାୟକ ମହୋଦୟ ସମ୍ବିଧାନକୁ ମାନନ୍ତି ଏବଂ ସମ୍ବିଧାନର ପଦମର୍ଯ୍ୟାଦାକୁ ନବୀନ ପଟ୍ଟନାୟକ ସବୁବେଳେ ସମ୍ମାନ ଦେଇଛନ୍ତି ଏବଂ ସେ ବସେଇଥିବା ପ୍ରତ୍ୟେକଟା ବ୍ୟକ୍ତି ମଧ୍ୟ ସମ୍ମାନ ଦେଇଛନ୍ତି। ପ୍ରମିଳା ମଲ୍ଲିକ ମହୋଦୟଙ୍କୁ କେବେ ଦେଖିଛନ୍ତି ବାଚସ୍ପତି ଥିଲାବେଳେ ଭାରତୀୟ ଯୋଉ ବିଜୁ ଜନତା ଦଳ ମିଟିଂରେ ଆସି ଯୋଗ ଦେବା, ପାର୍ଟି ଅଫିସ ଆସିବା? ନାହିଁ, ନାହିଁ, କେବେ ନାହିଁ। କାରଣ ସେ ଜାଣିଥିଲେ। ତେଣୁ ଏଇଭଳି ଯେଉଁମାନେ ପଦମର୍ଯ୍ୟାଦାର ଇଜ୍ଜତ ଜାଣିନାହାନ୍ତି, ସେମାନଙ୍କୁ ଦୟାକରି ସେ ଆସନରୁ ହଟାଯାଉ। ଏବଂ ଯେତେବେଳେ ମହିଳା କମିଶନ, ଶିଶୁ କମିଶନ ଓଡ଼ିଶାର ଏ ଅବସ୍ଥାରେ ତାଙ୍କ ଦାୟିତ୍ୱବୋଧତାକୁ ବୁଝିପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ତାଙ୍କ ଆସନରୁ ହଟାଯାଉ। ଏଇଟା ଆମର ଡିମାଣ୍ଡ। ଗଣତନ୍ତ୍ରର ଗାରିମା ରକ୍ଷା କରିବା ଆମ ସମସ୍ତଙ୍କର ଦାୟିତ୍ୱ। ସେ ସାଧାରଣ ବ୍ୟକ୍ତିଟିଏ ହଉ କି ପ୍ରତିପତ୍ତିଶାଳୀ ବ୍ୟକ୍ତିଟିଏ ହଉ, ଆଇନ ସମସ୍ତଙ୍କ ପାଇଁ ସମାନ। ସମ୍ବିଧାନରେ ଥିବା ନିୟମ ସମସ୍ତଙ୍କ ପାଇଁ ସମାନ। ତେଣୁ ସମ୍ବିଧାନର ବିଧି ବ୍ୟବସ୍ଥା ଅନୁସାରେ ସିଏ ବାଚସ୍ପତିଙ୍କର ଆସନ ହଉ କି ସିଏ ମହିଳା କମିଶନ ମେମ୍ବରଙ୍କର ପଦ ପଦବୀ ହଉ କି ଶିଶୁ ମହିଳା ବିକାଶ କମିଶନର ହୁଅନ୍ତୁ କି ତାଙ୍କ ଡିପାର୍ଟମେଣ୍ଟର ଅନ୍ୟ ମେମ୍ବର୍ସ ମାନେ ହୁଅନ୍ତୁ, ତାଙ୍କର ସେ ଗଣତାନ୍ତ୍ରିକ ପଦବୀର ପଦମର୍ଯ୍ୟାଦା ରକ୍ଷା କରିବା ସେଇ ପଦରେ ଥିବା ବ୍ୟକ୍ତିବିଶେଷମାନଙ୍କର ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ। ଅତି ଦୁଃଖର ସହ କହିବାକୁ ପଡ଼ୁଛି, ଅତି ପରିତାପର ସହ କହିବାକୁ ପଡ଼ୁଛି, ପୂର୍ବରୁ ବିଜୁ ଜନତା ଦଳ ଆପଣଙ୍କୁ ଏ ଘଟଣା ଉପରେ ଆଲୋକପାତ କରେଇଥିଲେ। ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ, ସେତେବେଳେ ବିଜେପି ପାର୍ଟି ଅଫିସରେ ବାଚସ୍ପତି ମହୋଦୟା ସୁରମା ପାଢ଼ୀ ନିଜେ ସେ ମିଟିଂରେ ଉପସ୍ଥିତ ରହିକି ସେ ଗ୍ରୁପ ଫଟୋରେ ଆସିଥିଲେ। ସେତେବେଳେ ମଧ୍ୟ ଓଡ଼ିଶାରେ ବାଚସ୍ପତିଙ୍କ ପଦବୀକୁ ନେଇକି ବହୁତ ତୁମ୍ଭି ତୋଫାନ ଉଠିଥିଲା। କେବଳ ସେତିକି ନୁହେଁ, କିଛି ଦିନ ତଳେ ଆପଣ ଜାଣିଥିବେ, ନାରୀ ଶକ୍ତି ବନ୍ଧନ ଅଧିନିୟମ ବିଲ୍ ଯେତେବେଳେ ବିଜେପି ରାଲି କଲା, ସେତେବେଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ରାଲିରେ ବାଚସ୍ପତି ଯାଇକି ଯୋଗ ଦେଲେ ଏବଂ ବାଚସ୍ପତିଙ୍କୁ ସେ ରାଲି ମଝିରେ ଧକ୍କା ଦେଇକି ଅପରାଜିତା ଷଡ଼ଙ୍ଗୀଙ୍କୁ ବଡ଼ ବୋଲି ପ୍ରୁଫ୍ କରିବାକୁ ଅପରାଜିତା ଷଡ଼ଙ୍ଗୀଙ୍କ ସପୋର୍ଟର ଲାଗିଗଲେ ଏବଂ ସେତ ସମୟରେ ମଧ୍ୟ ବାଚସ୍ପତି ଲୋକ ହସା ହେଲେ। ମୋର କହିବାର କଥା ଏଇଆ ଯେ ବାଚସ୍ପତିଙ୍କର ନିଜସ୍ୱ ପଦମର୍ଯ୍ୟାଦା ରହିଛି। ସମ୍ବିଧାନ ଅନୁସାରେ ବାଚସ୍ପତି ମହୋଦୟଙ୍କର କିଛି ସାମ୍ବିଧାନିକ ଦାୟିତ୍ୱ ରହିଛି ଏବଂ ତାଙ୍କ ପଦବୀ ରକ୍ଷା କରିବାର ଦାୟିତ୍ୱ ସର୍ବାଗ୍ରେ ରହିଛି। ହୁଏତ ସୁରମା ପାଢ଼ୀ ମହୋଦୟଙ୍କୁ ବାଚସ୍ପତି ଆସନରେ ରହିବାକୁ ଇଚ୍ଛା ନାହିଁ। ସିଏ ତାଙ୍କ ଦଳୀୟ ଫୋରମରେ କହିଦିଅନ୍ତୁ। ସିଏ ଯଦି ଉପମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି, ତାହେଲେ ପ୍ରଭାତୀ ପରିଡ଼ାଙ୍କୁ ଏଠିକି ନେଇ ଆସନ୍ତୁ, ସୁରମା ପାଢ଼ୀଙ୍କୁ ଉପମୁଖ୍ୟମନ୍ତ୍ରୀ କରିଦିଅନ୍ତୁ। କିନ୍ତୁ ବାଚସ୍ପତି ପଦର ଯେଉଁ ଗୁରୁତ୍ୱ ରହିଛି, ସେ ଯେଉଁ ସାମ୍ବିଧାନିକ ସମ୍ମାନ ରହିଛି, ତାକୁ କ୍ଷୁଣ୍ଣ କରନ୍ତୁ ନାହିଁ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଗତକାଲି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୃଷ୍ଣପ୍ରସାଦ ଅଞ୍ଚଳରେ ଗୋଟେ 6 ବର୍ଷର ଶିଶୁ କନ୍ୟା ରେପ୍ର ଶିକାର ହେଲା, ଦୁଷ୍କର୍ମର ଶିକାର ହେଲା, ସେତେବେଳେ ସେଠିକାର ବିଧାୟିକା ତ ଯାଇଛନ୍ତି ପଶ୍ଚିମବଙ୍ଗ କ୍ୟାମ୍ପେନ୍ କରିବାକୁ, କିନ୍ତୁ କାଲି ସେଠିକାର ପ୍ରାଥମିକତା ଦାୟିତ୍ୱ ଥିଲା ଶିଶୁ ମହିଳା କମିଶନରଙ୍କର, ଶିଶୁ ମହିଳା କମିଶନର ମେମ୍ବରଙ୍କର କି ମହିଳା କମିଶନର ହୁଅନ୍ତୁ, ସେ ଯାଇଥାନ୍ତେ, ସେ ଝିଅ ସହିତ ଭେଟିଥାନ୍ତେ, ତାର ସୁବିଧା ଅସୁବିଧା ବୁଝିଥାନ୍ତେ। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ବିରୋଧୀ ଦଳ ହିସାବରେ ତାର ଦାୟିତ୍ୱବୋଧତାକୁ ହୃଦୟଙ୍ଗମ କରିଛି, ଶ୍ରୀ ସଞ୍ଜୟ ଦାସ ବର୍ମାଙ୍କର ନେତୃତ୍ୱରେ ସୁଲତା ଦେଉ ହୁଅନ୍ତୁ, ଶର୍ମିଷ୍ଠା ସେଠୀ ମହୋଦୟ ହୁଅନ୍ତୁ, ଟୁକୁନି ସାହୁ ମହୋଦୟ ହୁଅନ୍ତୁ କି ଅନ୍ୟ ନେତୃତ୍ୱମାନେ କାଲି କୃଷ୍ଣପ୍ରସାଦ ଯାଇକି ସେ ଝିଅ ସହିତ ଭେଟିଛନ୍ତି। ସେ ସମୟରେ ଶିଶୁ କମିଶନର ଚେୟାରମ୍ୟାନ୍, ଶିଶୁ କମିଶନର ମେମ୍ବର୍ସ ମାନେ କ'ଣ କରୁଥିଲେ? କ'ଣ କରୁଥିଲେ? ଭାରତୀୟ ଜନତା ପାର୍ଟିର ଗୋଟେ ମିଛ ପ୍ରଚାର ରାଲି, ଗୋଟେ ଅସଫଳ ରାଲି ଭିତରେ ଯୋଗ ଦେଇକି ନିଜର କର୍ତ୍ତବ୍ୟକୁ ଭୁଲି ଯାଇଥିଲେ। ମୁଁ ଆପଣଙ୍କୁ କେତୋଟି ପ୍ରମାଣ ଦେଖାଇବାକୁ ଚାହୁଁଛି, କୋଉଭଳି ଭାବରେ କଥାରେ କୁହନ୍ତି ମାଙ୍କଡ଼ ହାତରେ ଶାଳଗ୍ରାମ, ନଚେଇ ନଚେଇ ନେଲା ପ୍ରାଣ। ଆମେ ବି ତ 24 ବର୍ଷ ଶାସନରେ ଥିଲୁ, ନବୀନ ବାବୁଙ୍କ ନେତୃତ୍ୱରେ ଲୋକଙ୍କୁ 24 ବର୍ଷ ସେବା ଯୋଗେଇଛୁ। ସେ ସମୟରେ ମହିଳା କମିଶନ ଚେୟାରମ୍ୟାନ୍ ବିଜୁ ଜନତା ଦଳର ଥିଲେ, ଶିଶୁ କମିଶନର ଚେୟାରମ୍ୟାନ୍ ବିଜୁ ଜନତା ଦଳର ଥିଲେ, ବାଚସ୍ପତି ବିଜୁ ଜନତା ଦଳରୁ ଥିଲେ। କିନ୍ତୁ ସେ ପଦବୀରେ ବସିଥିବା ପ୍ରତ୍ୟେକ ବ୍ୟକ୍ତି ହୁଅନ୍ତୁ କି ମହିଳା ହୁଅନ୍ତୁ, ସେ ନିଜର ଗଣତାନ୍ତ୍ରିକ ଦାୟିତ୍ୱକୁ, ସାମ୍ବିଧାନିକ ଦାୟିତ୍ୱକୁ ବୁଝିଥିଲେ, ପଦମର୍ଯ୍ୟାଦା ରକ୍ଷା କରୁଥିଲେ। ଏଇଭଳି ଭାବରେ ମିଟିଂ ମଝିରେ ଆସିକି ଶସ୍ତା କରୁନଥିଲେ କି ନିଜ ପଦବୀର ଗାରିମାକୁ କ୍ଷୁଣ୍ଣ କରୁନଥିଲେ। ଗୋଟିଏ ମିଟିଂ ଆପଣଙ୍କୁ ଦେଖାଉଛି। ଏଠି ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ବିଜେପିର ଲୋଗୋ ଅଛି। ଏଇ ଜାଗାରେ କସ୍ତୁରୀ ମିଶ୍ର ଶିଶୁ କମିଶନର, ଦେଖନ୍ତୁ, ଏଠି ବିଜେପିର ପ୍ରେସ୍ ମିଟ୍ରେ ଯୋଗ ଦେଇଛନ୍ତି। ଶିଶୁ କମିଶନର କସ୍ତୁରୀ ମିଶ୍ର ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ବିଜେପି ଲୋଗୋ ଅଞ୍ଚଳରେ। କାଲି ତ ଆପଣମାନଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରେସ୍ ପାଇଁ ଇନଭିଟେସନ୍ ମିଳିଥିବ, ଆପଣଙ୍କୁ ପ୍ରେସ୍ର ବ୍ରିଫ୍ ମିଳିଥିବ। ସେଇ ଜାଗାରେ ମୋତେ କୁହନ୍ତୁ, ମନସ୍ମିତା ଖୁଣ୍ଟିଆ ସିଏ କ'ଣ କରୁଥିଲେ? ଯିଏ ମଧ୍ୟ ଶିଶୁ କମିଶନ, ମନସ୍ମିତା ଖୁଣ୍ଟିଆ ସେଠି କ'ଣ କରୁଥିଲେ ମୋତେ କୁହନ୍ତୁ। ଇଏ ଗୋଟେ ସାମ୍ବିଧାନିକ ପଦବୀ, ଆର ନିଜସ୍ୱ ସାମ୍ବିଧାନିକ ଦାୟିତ୍ୱ ମଧ୍ୟ ରହିଛି, ପଦବୀର ଗାମ୍ଭୀର୍ଯ୍ୟ ରହିଛି। ଇଏ ମଧ୍ୟ ମନସ୍ମିତା ଖୁଣ୍ଟିଆଙ୍କର ଫଟୋ, ଯେଉଁଟାକୁ ମୁଁ ରାଉଣ୍ଡ ବୁଲେଇଛି। ଇଏ ସେଠି କ'ଣ କରୁଥିଲେ? ଏଠି ଉପସ୍ଥିତ ଥିବା ଉପମୁଖ୍ୟମନ୍ତ୍ରୀ ଏ ପଦବୀର ଗୁରୁତ୍ୱ ବୁଝୁନାହାନ୍ତି ନା ଯେଉଁମାନଙ୍କୁ ଯାହାକୁ ପାରିଛନ୍ତି ତାକୁ ବସେଇ ଦେଇଛନ୍ତି ବୋଲି ସିଏ ପଦବୀର ମର୍ଯ୍ୟାଦା ବୁଝିପାରୁନାହାନ୍ତି? ଏବଂ ସେତିକିରେ ସୀମିତ ନୁହନ୍ତି। ମହିଳା କମିଶନ ଚେୟାରମ୍ୟାନଙ୍କ କଥା ଆପଣ ଜାଣିଛନ୍ତି, ସିଏ ତାଙ୍କ ପଦବୀର ଭ୍ୟାଲ୍ୟୁ ଜାଣୁନାହାନ୍ତି। ଆଜି ଓଡ଼ିଶାରେ ପ୍ରତ୍ୟେକ ଦିନ 15ରୁ ଅଧିକ ମହିଳା ହୁଅନ୍ତୁ କି ବାଳିକା ହୁଅନ୍ତୁ, ଧର୍ଷଣ ଗଣଧର୍ଷଣର ଶିକାର ହେଉଛନ୍ତି। କେବେ କୌଣସି କେସ୍କୁ ସିରିୟସ୍ ନେଇକି ହ୍ୟାଣ୍ଡେଲ୍ କରିବା ଆମେ ଦେଖୁନୁ। ଏବଂ ତାଙ୍କ ଡିପାର୍ଟମେଣ୍ଟର ମହିଳା କମିଶନ ମେମ୍ବର ପ୍ରତିଭା ଶତପଥୀ ବିଜେପି ପ୍ରେସରେ, ପ୍ରତିଭା ଶତପଥୀ। ଏବଂ ଇଏ ଗୋଟେ ଫଟୋ ଦେଖନ୍ତୁ, କସ୍ତୁରୀ ମିଶ୍ର, ଇଏ ମଧ୍ୟ ମହିଳା ଏବଂ ଶିଶୁ କମିଶନର ଜଣେ ମେମ୍ବର। ମୋର କହିବାର ଅଛି, କାଲି ଯେଉଁ ରାଲିଟା ହେଉଥିଲା, ସେ ରାଲିର ସତ୍ୟାସତ୍ୟ ସାଧାରଣ ଜନତା ହୃଦୟଙ୍ଗମ କରିଛନ୍ତି ବୋଲି ବିଜେପି ଭିତରେ ଭୟ ଥିଲା ଏବଂ ଡିଲିମିଟେସନ ଆଳରେ ମହିଳା ବିଲ୍କୁ ଏମାନେ ଖାରଜ କରିବା ପାଇଁ ଏମାନେ ଦାୟୀ, ଏମାନେ ମହିଳା ବିରୋଧୀ ଏବଂ ଗୋଟେ ମିଛ ପ୍ରଚାର କରିବାକୁ ସତ ଚେଷ୍ଟା କରୁଥିଲେ। ତା ଆଳରେ ସମସ୍ତ ଗଣତାନ୍ତ୍ରିକ ସାମ୍ବିଧାନିକ ପଦବୀର ପଦମର୍ଯ୍ୟାଦାକୁ ହନନ କରିଛନ୍ତି। ଶେଷରେ ଏତିକି କହିବି, ବାରମ୍ବାର ଯଦି ବାଚସ୍ପତି ମହୋଦୟ ତାଙ୍କ ପଦମର୍ଯ୍ୟାଦାର ଭ୍ୟାଲ୍ୟୁ ବୁଝିପାରୁନାହାନ୍ତି, ମହିଳା କମିଶନ ଚେୟାରମ୍ୟାନ୍ ବୁଝିପାରୁନାହାନ୍ତି, ଉପସ୍ଥିତ ଥିବା ମେମ୍ବର ମାନେ ବୁଝିପାରୁନାହାନ୍ତି, ଶିଶୁ କମିଶନ ଚେୟାରମ୍ୟାନ୍ ମାନେ ବୁଝିପାରୁନାହାନ୍ତି, ତାହେଲେ ଦୟା କରିକି, ଦୟା କରିକି ଭାରତୀୟ ଜନତା ପାର୍ଟି ସରକାର ଏମାନଙ୍କୁ ସେ ପଦରୁ ହଟେଇ ଦିଅନ୍ତୁ। ଯେଉଁମାନେ ତାର ଭ୍ୟାଲ୍ୟୁ, ତାର ଇଜ୍ଜତ, ତାର ଦାୟିତ୍ୱ ବୁଝୁଛନ୍ତି, ସେମାନଙ୍କୁ ସେ ଆସନରେ ବସାନ୍ତୁ। ନବୀନ ପଟ୍ଟନାୟକ ଯାହାକୁ ଯେଉଁ ଆସନରେ ବସୁଥିଲେ, ସିଏ ତାର ଇଜ୍ଜତ କରୁଥିଲେ। ଆମର ପ୍ରାଥମିକତା, ଯଦି ବାଚସ୍ପତିଙ୍କୁ ଇଚ୍ଛା ଅଛି, ବାଚସ୍ପତି ମହୋଦୟଙ୍କୁ ଉପମୁଖ୍ୟମନ୍ତ୍ରୀ ଆସନରେ ବସିବା ପାଇଁ, ମନ୍ତ୍ରୀ ହେବା ପାଇଁ ତାଙ୍କୁ ଟିକେ ଇଚ୍ଛା ଶକ୍ତି ଭିତରେ ଅଛି, ଯେଉଁ ଆମେ ଶୁଣିବାକୁ ପାଉଛୁ, ସେ ଦଳୀୟ ଭିତରେ କହିଦିଅନ୍ତୁ। କିନ୍ତୁ ଏଇଭଳି ଭାବରେ ଲୋକଙ୍କ ମନରେ ପ୍ରଶ୍ନ ସୃଷ୍ଟି ନ କରନ୍ତୁ।